হ্যালো, হাই, নমস্কার, ওয়েলকাম ব্যাক টু মাই চ্যানেল। কেমতি অছেন সমস্তে? আশা করছি আপনার বহুত ভালো থাকবে। আর কেমতি অছেন মধ্যে কমেন্ট সেকশন নিহতি জনাইবে। সমস্ত মোট গোটিয়ে রিকোয়েস্ট, এই ভিডিওটি প্রথম শেষ যাই নিহতি ভাবে দেখুন। আজ মো বহুত হি স্পেশাল ডে। আপনার ভাবুবে আপনার অলরেডি থাম্বনেল দেখে জাঁ সারিবে আজ টপিক উপরে, ব্লগ উপরে আমি কোটি কি যাচ্ছু। ତ ହଁ, ଆରମ୍ଭ ହୋଇଯାଇଛି ଆମ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ପରମହଂସଙ୍କର 72ତମ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ। ସେଟା କଟକର ଜୋବ୍ରା, ମାନେ କଟକର ଯେଉଁ ଆମର ବାଲିଯାତ୍ରାର କିଲା ପଡ଼ିଆ ଅଛି, ବାଲିଯାତ୍ରା ପଡ଼ିଆର ସେଇଠି ଆମର ଅନୁଷ୍ଠିତ ହେଉଛି। ତ ଆମେମାନେ ବର୍ତ୍ତମାନ ଅଲରେଡ଼ି ବାହାରି ସାରିଲୁଣି ଯିବା ପାଇଁ। ତ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି, କାହିଁକିନା ମୋ ଭାଗ୍ୟ, ମୁଁ ସୌଭାଗ୍ୟ ପାଇଛି ଆଜି ଯିବାର ଠାକୁରଙ୍କ ପାଖକୁ, କାହିଁକିନା ଠାକୁର ନ ଚାହିଁଲେ କେହି ବି ଯାଇପାରିବେନି। ଆଉ ମୋର ବହୁତ ଇଚ୍ଛା ଥିଲା, ଯାଇପାରୁନଥିଲି, ବହୁତ ମାନେ ମନ ଭିତରେ ବହୁତ ଏକ୍ସାଇଟେଡ୍ ଅଛି ଯିବା ପାଇଁ। ତ ଚାଲନ୍ତୁ, ଆଉ ଜମା ବି ଡେରି କରିବାନି, ବର୍ତ୍ତମାନ ଯିବା ସେ ଜାଗାକୁ। ଆପଣମାନଙ୍କୁ ସବୁ ଠାକୁରଙ୍କର ସବୁ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ଚାଲନ୍ତୁ। ଆଜି ଯାଉଛୁ, ଆମେ ଅଲରେଡ଼ି ବାହାରି ସାରିଲୁଣି, ପୂର୍ଣ୍ଣ ମ୍ୟାଡ଼ାମ ବି ରେଡ଼ି।
ଫାଇନାଲି ବହୁତ ସମୟର ଅପେକ୍ଷାର ଅନ୍ତ ହେଲା ଆଉ ଆମକୁ ଶ୍ରୀ ଶ୍ରୀ ଗୁରୁଦେବଙ୍କ ପାଦ ପଦ୍ମକୁ ସ୍ପର୍ଶ କରିବାର ସୁଯୋଗ ବି ମିଳିଲା। ସେଥିପାଇଁ ବହୁତ ଖୁସି ଲାଗୁଛି ଆଉ ବହୁତ ମାନେ ବହୁତ ହି ଏକ୍ସାଇଟେଡ଼ ଲାଗୁଛି। ତ ଆଜି ମୋର ଆସିବାର ମାନେ ଇଚ୍ଛାଟା ସାର୍ଥକ ହୋଇପାରିଲା, ଠାକୁରଙ୍କ ପାଖକୁ ଯାଇକରିକି ସ୍ପର୍ଶ କରିକି ଆସିପାରିଲୁ। ତ ଆଠୁ ବଡ଼ କଥା ମୋ ପାଇଁ ଆଉ କିଛି ବି ନାହିଁ, କାହିଁକିନା ମୁଁ ବହୁତ ଦିନର ଇଚ୍ଛା ଆଜି ପୂରଣ ହୋଇଛି। ସେଥିପାଇଁ ବହୁତ ହି ଖୁସି ଅଛି ଠାକୁରଙ୍କ ସହିତ। ତ ଆଶା କରୁଛି ଆପଣମାନଙ୍କୁ ଆମର ଏ ସମ୍ମିଳନୀ ବ୍ଲଗ୍ ବହୁତ ହି ଭଲ ଲାଗିଥିବ ସମସ୍ତଙ୍କୁ, ଯେଉଁମାନେ ବି ନ ଜାଣିଛନ୍ତି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଦେନ୍ ଲାଇକ୍ ସେୟାର୍ ଆଣ୍ଡ ସବସ୍କ୍ରାଇବ୍ ତ କରିବେ କି ନ କରିବେ ସେଇଟା ଆପଣଙ୍କୁ ଯଦି ଭଲ ଲାଗୁଛି ଦେନ୍ କରିବେ। ବଟ୍ ସମସ୍ତଙ୍କୁ ରିକ୍ୱେଷ୍ଟ କି ଭିଡ଼ିଓଟିକୁ ଫାଷ୍ଟ ଓ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭଗବାନଙ୍କ ଆଶୀର୍ବାଦ ଲାଭ କରନ୍ତୁ। ବାସ୍ ଏତିକି ହିଁ ମୋର ସମସ୍ତଙ୍କ ପାଇଁ କାମନା। ଏବେ ଅଲରେଡ଼ି ପ୍ରଣାମୀ ଟାଇମ୍ ହୋଇଗଲାଣି, ଠାକୁରଙ୍କ ପାଦକୁ ସ୍ପର୍ଶ କରିବାର ଟାଇମ୍ ମୋର ବି ଆସିଗଲା। ତ ସେତିକି ଏକ୍ସାଇଟେଡ଼ ମାନେ ଏକ୍ସାଇଟମେଣ୍ଟ ବଢ଼ିଯାଉଛି କି ବଟ୍ ଭିଡ଼ ଭିତରେ ସେସବୁ ହଜିଯାଇଥିଲା। ବର୍ତ୍ତମାନ ମୁଁ ମାନେ ସୁଯୋଗ ପାଇପାରୁଛି, ବହୁତ ହି ଖୁସି ବହୁତ ବହୁତ। ତ ଏବେ ଟାଇମ୍ ହୋଇଛି, ଆମେ ଏବେ ଘରକୁ ଫେରିବୁ ଠାକୁରଙ୍କୁ ଆସିଲା ପରେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ବାର ବାର ଦେଖନ୍ତୁ ଆଉ ଠାକୁରଙ୍କ ଆଶୀର୍ବାଦ ବି ଲାଭ କରନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଆଣ୍ଡ ନ୍ୟୁ ଭିଡ଼ିଓରେ। ଆଉ ଏମିତି ଭିଡ଼ିଓ ତ ଆସି କରିପାରିବି କି ନାହିଁ, ସୁଯୋଗ ପାଇବି କି ନାହିଁ ସେଇଟା ତ ଜାଣିନି, ବଟ୍ ସିଓର ଡେଫିନେଟଲି ଗୋଟେ ଭଲ ଭିଡ଼ିଓ ନେଇକି ଆସିବି। ସେ ଯାଏଁ ମୋତେ ବିଦାୟ ଦିଅନ୍ତୁ। ଥ୍ୟାଙ୍କ ୟୁ, ଲଭ୍ ୟୁ ଅଲ୍, ବାଏ।